କୁଆଡ଼େ ଆସିଛ? ଇଆଡ଼େ ପଚାରିଲେ କୋଉଠିକି ଆସିଛନ୍ତି କ'ଣ? ନାଇଁ ମୁଁ ଯାଇନି କୁଆଡ଼େ ଆସିଛ ମ? ଏ ବୋଲ ପାଣି ଘର ଆସନ୍ତୁ ବୁଝି ପଚାରିକି ଟିକେ ବୁଝିଦବା। କୁଆଡ଼େ ଆସିଛ? ପାଣି ପାଣି ବୋଲବମ୍ ପାଣି ଏଇଟା କୋଉ ଜାଗା? এটা মণিভদ্র জায়গা। ଏଇଠି ପାଣି ଉଠେ। ପାଣି ଉଠେ, କଳା ପାଣି। ଆଉ କ'ଣ ନିଶା ଫିସା ଖାଇଛ? ନାଇଁ କିଛି ଖାଇନ? କିଛି ନାହିଁ। ସତ୍ୟା ପୁରୁଷଟା ଖାଇଛୁ ବୋଲେ ଗନ୍ଧେଇ ଖାଇଛୁ ବୋଲେ ଗନ୍ଧେଇ ଖାଇଛୁ। ଆଉ ଦେହ ପା ଭଲ ଅଛି? ହଁ ଭଲ ଅଛି। ଏଇଟା କୋଉ ନଦୀ? ମହାନଦୀ। ଏଇଟା କି ଗଛ? ଫୁଲ ଗଛ।